ସେ ଦୁଇଟା ବେଳେ ଲେଖିଲା କ୍ଲୋଜ୍, ତ ମୁଁ ବସ୍ରେ ଥିଲି ଲେଖିଦେଲା କ୍ଲୋଜ୍, ତ ଯାଇପାରିନି ତ ମୁଁ ଆସିଛି। ଆଉଟା ବ୍ରିଜ ନାଇଟ୍ ଭ୍ୟୁ ଦେଖ, ଡିଜାଇନ୍ କଲର୍ କଲର୍ ଲାଇଟ୍ ଜଳୁଛି, ଭଲ ଲାଗୁଛି। ସୋ ୱେଲକମ୍ ଟୁ ଏନଦର ବ୍ଲଗ୍। ସୋ ମୁଁ ଏବେ ଆସୁଛି ଇକୋ ପାର୍କରୁ। ଇକୋ ପାର୍କଟା ଏତେ ଲମ୍ବା ଭିଡ଼ିଓଟା ହେଇଗଲା, ତ ମୁଁ ଏଇଟା ସେକେଣ୍ଡ ପାର୍ଟଟା କରୁଛି। ସେଟା ହେଉଛି ଆମେ ଇଣ୍ଡିଆନ୍ ମ୍ୟୁଜିୟମ, ତୁମ ଏଇଟା ନ୍ୟୁ ଟାଉନ୍ ପାଖରେ ଅଛି, ଏପଟେ ଆକ୍ୱାଟିକା। ତ ଏଇଠୁ ଧରମତଲା 25 କିଲୋମିଟର, ଟେମ୍ପୋରେ ଯିବି କି ବସ୍ରେ ଯିବି ଦେଖିବା, ଖୋଜୁଛି ତ କିଛି ଏପର୍ଯ୍ୟନ୍ତ ମିଳୁନି, ସେମାନେ ଟିକେଟ୍ ଚାଲି ଚାଲି ଯାଉଛି ଆକୁ। ତ ଚାଲନ୍ତୁ ଇଣ୍ଡିଆନ୍ ମ୍ୟୁଜିୟମରେ ଦେଖା ହେବା। ଟେରସା ଚର୍ଚ୍ଚ ସାମ୍ନାରେ ଅଛି ଆମର। ମୁଁ ଯାଇଥାନ୍ତି ଇଣ୍ଡିଆନ୍ ମ୍ୟୁଜିୟମ, କିନ୍ତୁ ମୋ ଭାଗ୍ୟରେ ଇଣ୍ଡିଆନ୍ ମ୍ୟୁଜିୟମ ନାହିଁ, ସେ ଦୁଇଟା ବେଳେ ଲେଖିଲା କ୍ଲୋଜ୍, ତ ମୁଁ ବସ୍ରେ ଥିଲି ଲେଖିଦେଲା କ୍ଲୋଜ୍, ତ ଯାଇପାରିନି ତ ମୁଁ ଆସିଛି ମଦର ଟେରସା ହାଉସ୍, ପହଞ୍ଚିଯିବା ତାପରେ କଥାବାର୍ତ୍ତା, ରାସ୍ତା ମଝିରେ ଅଛି। A few moments later. So mu ebe achi Mother Teresa ka house ko bhitre. ସୋ କରୋନା ପାଇଁ ତାଙ୍କର ବେଡ଼ରୁମ୍କୁ ଛାଡ଼ିନଥିଲେ, ଖାଲି ବାହାରୁ ବାହାରୁ ଯାହା ବୁଲିକି ଆଇଲି, ତ ମୋତେ ବି ଏଣ୍ଟ୍ରି ମିଳିନଥିଲା, ତ ଜଣକା ଥ୍ରୋରୁ ମୁଁ ବି ପଶିଗଲି, ଯାହା ଭାଗ୍ୟ ଥିଲା ଟିକେ ତ ଦେଖିଲି, ବିଲକୁଲ ନ ଦେଖିବାରୁ ଟିକେ ଦେଖିବା ବହୁତ ବେଟର, ସେନା ଆଉ କୁଆଡ଼େ ଯିବା ଦେଖିବା। ତ ଏଇସବୁ ଲାଇନ୍ଟା ଖାଲି ମଦର ହାଉସ୍, ମଦରଙ୍କ ତାଙ୍କର ହଷ୍ଟେଲ୍ ସବୁ ଏଇଠି ସବୁ ମଦରଙ୍କ ଅଛି, ପୁରା ଲାଗିକି ଅଛି ବିଲ୍ଡିଂ ଏଇ ଲାଇନ୍ଟା ପୁରା। ଚାଲ ଏଇନା ଆଉ କୁଆଡ଼େ ଯିବା। ତ ମୁଁ ଭାବୁଥିଲି ଆଉ ବୁଲିବି ବୋଲି, କିନ୍ତୁ ଟାଇମ୍ ହେବନି, ତ ସେଥିପାଇଁ ମୁଁ ଏଇନା ଧରମତଲା ଯାଉଛି। ଧରମତଲାରୁ ବସ୍ ନହେଲେ ଟେମ୍ପୋ ଧରିକି ହାଉଡ଼ା ବ୍ରିଜ୍ ବି, ହାଉଡ଼ା ବ୍ରିଜ୍ ଦେଖା ହେବା, କ'ଣ କରିବା ଟାଇମ୍ ସର୍ଟ, ମୋତେ ନା ପାଞ୍ଚକୁଡ଼ା ଯିବାର ଅଛି, ରାତି 8:00-9:00 ହେଇଯିବ, ତ ହାଉଡ଼ା ବ୍ରିଜ୍ ଦେଖା ହେବା। ନାଇଟ୍ ଟାଇମ୍ଟା ହାଉଡ଼ା ବ୍ରିଜ୍ କେବେ ଦେଖିନଥିବ, ଲାଇଟ୍ ଫାଇଟ୍ ପୁରା ଚକାଚକ ହେଇଛି, ପହଞ୍ଚିଲା ପରେ ଦେଖିବା। ସମୟ ଏବେ କୋଲକାତା ଧରମତାଲାରୁ ବସ୍ରେ ଚଢ଼ିଲି ହାଉଡ଼ା ପାଇଁ, ଲୋକାଲ ବସ୍, ଧୀରେ ଧୀରେ ଭିଡ଼ ହେବା ଷ୍ଟାର୍ଟ ହେଉଛି, ଭିଡ଼ ହେଲା ପରେ ସହିଦ ଫ୍ରଣ୍ଟ ସିଟ୍ ମିଳିଯାଇଛି, ବହୁତ ଖୁସି ମୁଁ, ଫାର୍ଷ୍ଟ ଟାଇମ୍ ଲୋକାଲ ବସ୍। My eyes are bloodshot red, damn I wanna see the sunshine, it's getting। ତମ ଏବେ ଅଛି ହାଉଡ଼ା ବ୍ରିଜ୍ ସାମ୍ନାରେ ଆଉ ଷ୍ଟେସନ ନା ପଛରେ, ତ ମୁଁ ଏଇନା ହେଉଛି ପାଞ୍ଚକୁରା। ହାଉଡ଼ା ବ୍ରିଜ୍ର ନାଇଟ୍ ଭ୍ୟୁ ଦେଖ, ଡିଜାଇନ୍ କଲର୍ କଲର୍ ଲାଇଟ୍ ଜଳୁଛି, ଭଲ ଲାଗୁଛି। ସେମିତି ନେଇକି ଗୋଟେ କଲର୍ ଦେଖାଉଛି, ବିଭିନ୍ନ ପ୍ରକାର କଲର୍ ଆସୁଛି, ବାସୁଡ଼ା ପହଞ୍ଚୁ ପହଞ୍ଚୁ ଟ୍ରେନ୍ ପୁରା ଖାଲି। ପାଞ୍ଚକୁଡ଼ା ଷ୍ଟେସନ, ଆମେ ଏଇନେ ହେଉଛୁ ଟୋଟୋରେ, ଟପ୍ ସ୍ପିଡ଼ କେତେ, ଏ ଟପ୍ ସ୍ପିଡ଼
चलो चल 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 साइड साइड साइकिल जी आई मुश्किल तो ये टेप पड़ोस पांसकुड़ा मार्केटिंग जी एडला पर मार्केटिंग पांसकुड़ा एमती जाम एनी टाइम हाँ रात 8 रु सका 6 अरे हालो हो गल पर बस वाला जापर भाई ना आम जापर बाजार बाबा नेक्स्ट डे सो गुड मॉर्निंग एवरीवन तो काली मु पहुंच बचु 9:30 हो गला तो जो टुक टुक ना टोटो सॉरी जो टोटो गाड़ी आइले भाई जहाँ को बैटरी गाड़ा टिके होम से धीरे से नौ मैंने भांगी भांगी बोली तो तार टॉप स्पीड होगा 25-30 बैटरी गाड़ा तो ये टोटो कहते जहाँ कि भल गाड़ा आपण देखते थे मैं तो जल्दी आसवर गोटे रीजन भी था कारण आज अच्छे भोजी तो ये भोजी पार्टा मुझे नेक्स्ट ब्लग्रे पकेबी कारण भिड लंबा हो आज यूजुआल तो नेक्स्ट ब्लग देखा जदि ये भिडियो आपको भल लगे देन आप लाइक कर पाए सेयार कर पाए और सब्सक्राइब तो सेयर करेंगे छोट कमेंट करेंगे चलो नेक्स्ट ब्लग देखा बाय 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 बाय।